ଛୁନାମାତା ଏବେ କ'ଣ କରୁଛି? ଖିଲି ଖିଲି କରୁଛି, ଆଖିରୁ ଲୁହ ବାହାରୁଛି। ଡାକ ଡାକ ଦାଦା, ଉଠ ଦାଦା, ଉଠ ଡାକ। ପଣସ ପଚି ଯାଉଛି ବାଡ଼ିର, ପଚିକି ଫିଙ୍ଗି ଦେଉଛନ୍ତି। ଏଇ ମଞ୍ଜି ଗୁଡା ରଖିବା ମଜା। ଦେଖିଲା ବେଳକୁ ଏଠି ପଣସ 350 ଦେଇକି, ସେଦିନ ମୁଁ କହିଲି ଆଣ, ସେ ଆଣିଲେନି। ସେଦିନ ବହୁତ ଟଙ୍କା ଥିଲା, 40 ନା 45 ଟଙ୍କା ଥିଲା ନା। ନା ପ୍ଲାଣ୍ଟ ନୁହେଁ, ପ୍ଲାଣ୍ଟ ପଣସ ଗଛ ଏଠି ଲଗେଇବି। ଏଇ ସିଡ଼ଟା ରଖିବା ଖାଇବା, ଇଏ ସିଡ଼ର ହବନି, ଇଏ ସିଡ଼ ତାକୁ ତାକୁ ଇଏ କରାହବ ନା। ତ କଣ କରାହବ ତ ସିଡ଼ଟାକୁ ପଣସ ଟିଟି କଣ ଟିଟି ନା ଅଠା ଲାଗିଯାଉଛି। ଦାଦା ଭଲ ପଣସ କାଢି ଇସ୍ ଖଜା ପଣସ, ଏଟା ଏଟା ଭଲ ମନେ ଅଛି ଛୁଆ ଝାଡ଼ା ଖାଇଦେଇ ପଚେଇଦିଏ ମୁଁ ଭାତ ପୁରେଇଲା ମାନେ କଣ ଦେଇ ମାନେ ମାନେ ପଣସ ରଖୁଥିବେ, ତମେ ଆସିକି ଖାଇଦେଇକି ରଖିଦେଇ ଚଲୁଛି। ମୋର ଛୁଆବେଳେ ପଣସ ଇଣ୍ଟରେଷ୍ଟ ନୁହଁ, ମୋତେ ମଞ୍ଜିଟା ଇଣ୍ଟରେଷ୍ଟ, ମଞ୍ଜିଟା ମୁଁ ଖାଇବାର ମାଷ୍ଟର। ପଣସ ମଞ୍ଜି ପୋଡ଼ା ଭଜା ଟେଷ୍ଟ। ମୋତେ ଏଇଠି ଖାଇବ ଚାଲି ହେଲା ତେ ହସୁଛି କଲ ଦେଉଛି ପଛପଟେ ଟିକେ ଚଖେଇ ଦିଅ ଦିଦି, ଟେଷ୍ଟି ନା ରୁଟା। ତୋର କଣ ହେଇଛି କି ଏମିତି ହଉଛୁ? ଇଏ ବହୁତ ଅଛି, 15 ଖଣ୍ଡେ 15-20 ପିସ୍ ବାହାରିବ ନା। ଏତେ ହାର୍ଡ଼ ନା ଛୁରୀ ଇଏ ହେଇଯିବ ଏଇନା ଦୁଇଟି ଦେଖ ପଳଉଛି ନା। ଏଇ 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 ମୋ ଚୁଣ୍ଡେ କାଇ କାଇ ନା। ଦିଉତି ଖାଇଲା ପଣଚ, ତୁ ଦବୁନି ଖାଇନି କଚା ଗୋଟେ ନା ଆଣିନି ନାଇଟା। ଏଇ ମୁଁ ଥରେ ଦେଇଦେଲି ବୋଲି ତ ମୁଣ୍ଡ ବୁଲଉଛି କୋଉଠି କଣ। ଏବେ ପଣସ ଖାଇକି ଆସିକି ଚିକେନ କଟା ହଉଛି, ମାଛ ବି ଅଣା ହେଇଛି। ଏଟା କି ମାଛ? ଏଟା କି ମାଛ? ଏଟା ଇଲିଶି, ଏଟା ସୁତାରୀ ପା। ମାନେ ବ୍ୟାକ୍ ପେନ୍ ଏତେ ହଉଛି କହୁଛନ୍ତି, ମତେ ଡକ୍ଟର ପାଖକୁ ଗଲେ କଣ ହବ? ସେ ସ୍କାନିଂ କରିବ ପୁଣି କହିବ କିଛି ହେଇନି। ତୋର କୋଉଟା ହଉଛି? ମୁଁ ହେଡ଼ଟେକ୍ ହଉଛି କଣ କହିଲାଣି, କଣ କହୁଛୁ?
କଣ କହୁଛୁ? ତୁ ବସୁନୁ, ଠିଆ ହବାକୁ ତତେ କିଏ କହୁଛି? ବସିବନି ତଳେ, ଓଲୋ ଏଇ ବା ମାମା, ଏଇ ମାମା କାଇଁ, ମାମା କାଇଁ, ମାମା କାଇଁ ନା ମାମା ମାମା ଛୁନାମାତା ଏବେ କଣ କରୁଛି? ଖିଲି ଖିଲି କରୁଛି, ଆଖିରୁ ଲୁହ ବାହାରୁଛି, କଣ ଖାଉଛି କି? ମୋ ଚୁନାମାକୁ ଭୋକି ହେଲାନି କି? ଡାଡି ଡାଡି ରୁଡ ସୁନାମା ରୁଡାନ ତାକୁ ମାରୁଛୁ, ରଟିକେ ରଟି ତାକୁ ଝଡ଼, ରାଗିଗଲାଣି ସେ, ରାଗିଗଲାଣି ରୁଡାନ ସେ। ତୁ ଝଡ଼ ଟିକେ, ସେ କିଛି କରିବନି, ସେ କିଛି କରିବନି। ର ମୁଁ ତାକୁ ମାରନା, ତ ଛୁଟିଆ ମୁଣ୍ଡେ ନା ତାକୁ ମାରୁଛୁ। ମାଇଲା ସୁନା ତତେ, ଏତେ ଜୋରେ ବ୍ୟାକ୍ ପେନ୍ ହଉଛି, ତମେ ଆପଏଣ୍ଟମେଣ୍ଟ କେମିତି ନଉ? ଫିଜିଓଥେରାପି ଆଟଲିଷ୍ଟ ଦବ ନା? ଆଜି ଟିକେ ଦାଦା ବନେଇଛି, ଏଠି ଅଲଗା ଦେଖାଯାଉଛି, ଟେଷ୍ଟି ହେଇଯିବ। ଆଳୁ ଗୁଡ଼ା ମୁଁ ଭାଜିକି ଆଜି ପକେଇଛି, ଏଇଟା ସିଏ ବନେଇଛନ୍ତି ଆଜି, କିଛି କରିନି ଆଜି ରୋଷେଇ, ଖାଲି ଭାତଟା ମୁଁ ବନେଇଛି। ଚିକେନ ଦଉଛି ଦଉଛି ଆ ଚୁଡ଼ନକୁ, ଆଜି ଜ୍ୱର ହେଇଯାଇଛି, ଜ୍ୱରଟା ଏବେ ନାହିଁ, ତ ସେଇଥିପାଇଁ ସେ ଖାଇଦେବ। ହଁ ଜ୍ୱର ଆସିଥିଲା ତାକୁ, ଟିକେ କମିଯାଇଛି ମେଡିସିନ ଖାଇଲା ପରେ, ତାର ଦେଇଛି ଲେଗ୍ ପିସ୍। ହଉ ହଉ ଜଲ୍ଦି ଖାଅ। ଟିକେ ଦେଖନ୍ତୁ ଶଶି ଶୋଇଛନ୍ତି, ଇଏ ଗୋଟେ ଛୁଆ ଖାଇବା ଟାଇମ୍ ଏବେ ତାର ଖାଉଛି, ଅଧା ଖାଇକି ଯାଇ ତା ଡାଡ଼ାକୁ ମାରୁଛି, ଡାକୁଛି ଏବେ, ଡାକ ଡାଡ଼ାକୁ, ଡାଡ଼ା ଉଠ, ଡାଡ଼ା ଉଠ, ଡାକ ପୁରା ଧାରରେ ବସିକି ଉଠଉଥିଲା, ତ ଚୁଟିକି ଧନେଇଛି। ପୁରା ଯିଏ ଶୋଇଥିବ ତାକୁ ଉଠେଇବାର ପୁରା ମାହିରେ, ପୁରା ଚୁଟି ଘୁଷାରି ଘୁଷାରି ଉଠେଇଦବ, ସେ ପୁରା ଧାରରେ ବସିକି ତମକୁ ଡାକିଲା ନା ସେଇଠୁ। ଆମର ଡିନର ଯୋଉ ଡିନରରେ ଚିକେନ ଥିଲା ଆଉ ଏଗ୍ ପରାଠା, ଡିନର ଖାଇବା ଇଏ ଦିଉଛି କି ଦେଖନ୍ତୁ କେମିତି ଖେଳୁଛି ତା ଡାଡା ସାଙ୍ଗରେ। ରୁଡନକୁ ଏତେ ଜୋରରେ ଜ୍ୱର ଯାଏ ତ ଭଲ ଲାଗୁନି, କାଲି ସ୍କୁଲ ତ ଯିବନି।
ଜଲ୍ଦି ଖାଇକି ରୁଡ଼ନ୍ ଛଅ ଘଣ୍ଟାରେ ଥରେ ଖାଇବା କଥା ହଁ ଆଉ କ'ଣ ଛଅ ଘଣ୍ଟା ହେଲା ନା ପାଞ୍ଚଟା ବେଳେ ଖାଇଥିଲା ନା ପାଞ୍ଚଟା ନୁହେଁ ଛଅଟା ଘଣ୍ଟା ବେଳେ ଖାଇଥିଲା ଏ ବଢ଼ିଆ ଖେଳୁଛି ତ ଦିଉଛି ବଢ଼ିଆ ଖେଳୁଛି ବଲ୍ ପୁରା ଚାରିଆଡ଼େ ଖେଳନା ପଡ଼ିଛି ଫ୍ରେଣ୍ଡସ୍ ଦେଖନ୍ତୁ ରୁଡ଼ନ୍ ଜ୍ୱର ଜୋରେ ଏବେ ଟିକେ ମେଡ଼ିସିନ୍ ଖାଇକି ଶୋଇଛି କମ୍ ଅଛି ଜ୍ୱର ଦେଖନ୍ତୁ ସବୁବେଳେ ସେ ପାଟି ଖୋଲା ରଖିକି ଶୋଇଛି ତ ଜୋରେ ଶୀତ ବି ଲାଗୁଛି ତ ଇଏ ଗୋଟେ ତାକୁ ଜଗିକି ବସିଛି ସବୁବେଳେ ଡାକେ ତା ଭାଇକି ଏଇ ଏଇ ଡାକିଲେ ତା ଭାଇ ତା ସାଙ୍ଗରେ ଖେଳି ଖେଳିକି ଶୋଏ ଆଜି ତା ଭାଇ ଶୋଇପଡ଼ିଛି ଉଠୁନାହିଁ ସେଇଠି ତାର ବି ମନ ଦୁଃଖ ନା ଡ୍ୟୁଟି ଡ୍ୟୁଟିର ମନ ଦୁଃଖ ନା ଭାଇ ଉଠୁନାହିଁ ଶୋଇପଡ଼ିଛି ଭାଇ ଦେହ ଭଲ ନାହିଁ ଓକେ ଚାଲ ତମେ ଛୁଇବ ଚାଲ ଚାଲ ନା ଛୁଇଁ ଛୁଇଁ ବାଏ ବାଏ ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ କରିଦିଅ ଗୁଡ୍ ନାଇଟ୍ ଦେଖନ୍ତୁ ତା ଭାଇ ଉଠୁନି ବୋଲି ସେଇଠି ଯାଇକି ଜଗି ବସୁଛି ଯେତେଟାକୁ ଯାହା ଶୋଇବୁ ଆସୁନାହିଁ ଡ୍ୟୁଟି ଆଉ ଶୋଇବୁ ଡ୍ୟୁଟି ଏ ଡ୍ୟୁଟି ଆଉ ଶୋଇବୁ ଛଇ ଛଇ ଆଛ ଛଇବୁ ଆଛ ଭାଇ ଶୋଇପଡ଼ିଲାନି ଭାଇ ଶୋଇପଡ଼ିଲାନି ବା ଦେହ ଭଲ ନାହିଁ ଭାଇର ଆଛ ସେ ଭାବୁଛି ଏଇଭଳିଆ ପିଟିଲେ ଭାଇ ଆସିବ